ଗତ କିଛି ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଯାହାଫଳରେ କିଛି ଜିଲ୍ଲାରେ ଅତି ଅଧିକ ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେଉଛି। ଏହି ଅସ୍ୱାଭାବିକ ପରିସ୍ଥିତିରେ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଅନେକ ଗୁଡ଼ିଏ ଉପଦେଶାବଳୀ ଦିଆଯାଇଛି। ଏହି ସମୟରେ ସାଧାରଣତଃ ରାଜ୍ୟରେ ଉତ୍ତାପ ଅଧିକ ରହେ। ଏଥିପାଇଁ ସମସ୍ତ ଜନସାଧାରଣ ଅତି ଉତ୍ତପ୍ତ ସମୟ ମଧ୍ୟରେ, ସାଧାରଣତଃ 10ଟା 11ଟା ପରଠାରୁ ଦିନ 3ଟା ଭିତରେ ସବୁଠୁ ଅଧିକ ଟେମ୍ପରେଚର୍ ରହେ, ସେହି ସମୟରେ ଖରାରେ କୌଣସି ଅଯଥା କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ଆମେ ଅନୁରୋଧ କରୁଛୁ। ସେଇଭଳି 11ଟାରୁ 3ଟା ଭିତରେ ଖରାରେ କୌଣସି କାମ ନ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ। ଯେକୌଣସି କାମ ହେଉ, ବ୍ୟକ୍ତିଗତ କାମ ହେଉ ବା କୌଣସି ଠିକାଦାରଙ୍କର କାମ ହେଉ ବା କୌଣସି ବାହାରର କାମକୁ ସମସ୍ତେ ଆଭଏଡ଼ କରିବାର ଆବଶ୍ୟକତା ରହିଛି। ଯଦି କୌଣସି ବାହାରକୁ ବାହାରିବାକୁ ଆମେ ଆଭଏଡ଼ କରିପାରିବା ନାହିଁ, ତାହେଲେ ଛତା, ଜୋତା ଏ ଦୁଇଟି ଆମ ପାଖରେ ରହିବା ଦରକାର। ଜୋତା ପିନ୍ଧିବା ଦରକାର, ଚପଲ ହେଉ ଜୋତା ହେଉ, ଏବଂ ଛତା ବ୍ୟବହାର କରିବା ଦରକାର। ତା ସହିତ ସାଙ୍ଗରେ ପାଣି ବୋତଲଟିଏ ମଧ୍ୟ ଧରିକି ବୁଲିବା ଆବଶ୍ୟକ ଅଛି। ଏବଂ ଆମେ ଯେମିତି ପୁରୁଣା କାଳିଆ ଗାଁରେ, ଗାଁ ଗହଳିରେ ଯେମିତି ଗୋଟେ ତଉଲିଆ ଓଦା କରିକି ମୁଣ୍ଡରେ ପକାଏ, ଗୋଟେ ଗାମୁଛା ବା ତଉଲିଆକୁ ଓଦା କରି ଚିପୁଡ଼ିକି ତାକୁ ମୁଣ୍ଡରେ ପକାଇକି ବାହାରକୁ ବାହାରିଲେ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ରାଜ୍ୟ ସରକାରଙ୍କ ତରଫରୁ ଆମେ ସମସ୍ତ ପ୍ରକାରର ଚେଷ୍ଟା କରୁଛୁ। ଆୱାରନେସ୍, ଜନ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆଜି ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ, ଅନେକ ଜିଲ୍ଲାପାଳମାନଙ୍କ ସହିତ ମୁଁ ଏବେ ବୈଠକ କରିଥିଲି, ଭିଡ଼ିଓ କନଫରେନ୍ସିଂ କରିଥିଲି। ସମସ୍ତଙ୍କୁ ମଧ୍ୟ ଆଉ ଥରେ କୁହାଯାଇଛି ଯେ ପବ୍ଲିକ୍ ଆୱାରନେସ୍ ମାଇକିଂକୁ ବଢ଼େଇବେ। ପବ୍ଲିକ୍ ଆୱାରନେସ୍ ହେଲେ ଲୋକମାନେ ଅଯଥା ବାହାରକୁ ବାହାରିବେନି, ଆଉ ବାହାରକୁ ବାହାରିଲେ ସତର୍କତାମୂଳକ ପଦକ୍ଷେପ ସହିତ ବାହାରିବା। ସମସ୍ତ ରାଜ୍ୟର ସମସ୍ତ ଡାକ୍ତରଖାନା ଗୁଡ଼ିକୁ ମଧ୍ୟ ପ୍ରିପେୟାର୍ଡ଼ କରି ରଖାହେଇଛି। ସେଠି ହିଟ୍ କଣ୍ଡିସନ୍, ଷ୍ଟ୍ରେସ୍ କଣ୍ଡିସନ୍ରେ ଯଦି କେହି ଆସନ୍ତି ବା ସସ୍ପେକ୍ଟେଡ଼ କେସ୍ ଆସନ୍ତି, ତାକୁ କେମିତି ଟ୍ରିଟମେଣ୍ଟ କରାଯିବ ତା ସମ୍ପର୍କରେ ସମସ୍ତ ସବିଶେଷ ନିର୍ଦ୍ଦେଶ ଆଗରୁ ସ୍ୱାସ୍ଥ୍ୟ ବିଭାଗ ଦେଇଛି। ଗତ କିଛି ଦିନ ଭିତରେ ମଧ୍ୟ ଡାକ୍ତରମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଡାକ୍ତରଖାନା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିକି ରଖାଯାଇଛି। ଯଦି କୌଣସି କ୍ଷେତ୍ରରେ କୌଣସି ଅଘଟଣ ଘଟେ ବା କେହି ଫିଲ୍ କରନ୍ତି ଯେ ମାନେ ଅସୁସ୍ଥତା ଅନୁଭବ କରନ୍ତି, ତାହେଲେ ଆମେ ଅନୁରୋଧ କରିବୁ ସମସ୍ତେ ନିକଟସ୍ଥ ଡାକ୍ତରଖାନାକୁ ଯେତେ ଜଲ୍ଦି ହେବ ଆମେ ପହଞ୍ଚିବା ଏବଂ ଡାକ୍ତରଖାନାରେ ପହଞ୍ଚିଲା ପରେ ଡାକ୍ତରୀ ସୁବିଧା ଯାହା ଦରକାର ବ୍ୟବସ୍ଥା ଡାକ୍ତରଖାନାରେ ମିଳିବ। ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ, ଟିକେ ଉତ୍ତାପ ଅଧିକ ରହୁଛି, ଏଇଟା ଆଉ କିଛି ଦିନ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାହେଇଛି। ତେଣୁ ଆଗାମୀ କେତେ ଦିନ ଆମେ ସମସ୍ତେ ଯଦି ସତର୍କତାମୂଳକ ବ୍ୟବସ୍ଥା ଅବଲମ୍ବନ କରିବା, ତାହେଲେ ଆମେ ଆଶା କରୁଛୁ ଯେ କାହାର କିଛି ଅସୁବିଧା ହେବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ଏଇ 4 5 ଦିନ, 7 ଦିନ ଯେତିକି ପର୍ଯ୍ୟନ୍ତ ଏଇ ଉତ୍ତାପ ଅଧିକ ରହିବ, ଆମେ ସମସ୍ତେ ଟିକିଏ ସତର୍କତା ଅବଲମ୍ବନ କରିବା। ଅଯଥାରେ ଖରାରେ ବେଶୀ ସମୟ ବୁଲାବୁଲି କରିବା ନାହିଁ। ଆଉ ଯୁବକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋଟରସାଇକେଲରେ ବୁଲୁଛନ୍ତି, ଗାଡ଼ିରେ ବୁଲୁଛନ୍ତି, ସମସ୍ତେ ମଧ୍ୟ ଟିକେ ସାଙ୍ଗରେ ପାଣି, ସାଙ୍ଗରେ ମାନେ ଓଦା ତଉଲିଆ, ହେଲମେଟ୍ ଇତ୍ୟାଦି ରଖିବେ ବା ପିନ୍ଧିବେ। ଆଉ ଶ୍ରମିକମାନେ ଙ୍କୁ କେହି ଯେମିତି ଖରାରେ କାମ ନ କରାଇବା ପାଇଁ ବାଧ୍ୟ କରିବେ ନାହିଁ କେହି। ଆଉ ଶ୍ରମିକମାନେ ମଧ୍ୟ ନିଜେ ଏଇ ଯେଉଁ ଡାଇରେକ୍ଟ ଖରା, ପୁରା ଖରାରେ 11ଟାରୁ 3ଟା ଭିତରେ ଯେଉଁ ଯେତେବେଳେ ସବୁଠୁ ଅଧିକ ଟେମ୍ପରେଚର୍ ଥାଏ, ସେଇ ସମୟରେ ଖରାରେ କାମ କରିବେ ନାହିଁ। ଏବଂ ପ୍ରତ୍ୟେକ ୱାର୍କ ସାଇଟ୍ରେ ଯେଉଁଠି କ୍ୟାମ୍ପ ବି ଅଛି, ସେ କ୍ୟାମ୍ପରେ ମଧ୍ୟ ଥଣ୍ଡା ପାଣି, ଓଆର୍ଏସ୍ର ବ୍ୟବସ୍ଥା କରିବେ। ଯେଉଁ ଠିକାଦାରମାନେ ଅଛନ୍ତି, ସେମାନେ ତାର ମଧ୍ୟ ବ୍ୟବସ୍ଥା କରିବେ। ଏବଂ ସବୁ ଯେଉଁମାନେ ଶିଳ୍ପାଞ୍ଚଳରେ ଟ୍ରକ୍ରେ ଯିବା ଆସିବା କରୁଛନ୍ତି, ଖଣି ଖାଦାନରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଏଇ 11ଟାରୁ 3ଟା ସମୟ ଭିତରେ ଆମେ ଅନୁରୋଧ କରିବୁ ଟିକିଏ ଆମ ଆକ୍ଟିଭିଟିଟାକୁ କମ୍ କରିବା ବା ବନ୍ଦ କରିବା। ମାନେ ଅଯଥା ଖରାରେ ଯେମିତି କେହି କାମ ନ କରିବେ। ବସ୍ରେ ଯେଉଁମାନେ ଯାତ୍ରା କରୁଛନ୍ତି, ସବୁ ଯାତ୍ରୀମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସମସ୍ତେ ସାଙ୍ଗରେ ପାଣି ବୋତଲ ଧରିବେ। ତଉଲିଆ ଧରିଥିବେ ଏବଂ ବସ୍ ଚାଳକମାନେ ବା ବସ୍ ମାଲିକମାନେ ତାଙ୍କ ଗାଡ଼ିରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ଆଇସ୍ କ୍ୟୁବ୍ ବା ଥଣ୍ଡା ପାନୀୟ ଜଳ ରଖିବେ ଏବଂ ORS packet ରଖିବେ। ORS ପାଣି କରିକି ଯେଉଁମାନଙ୍କୁ ଶୋଷ ଲାଗିବ ବା ଯାହା ଆବଶ୍ୟକ ପଡ଼ିବ, ORS ପାଣି ପିଇବା ପାଇଁ ସମସ୍ତଙ୍କୁ ଦେବେ। ଅନୁରୋଧ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା ଏବଂ ଏଇ ପରିସ୍ଥିତି ଯେଉଁ ଆଉ 3-4 ଦିନ ବା ଯେତିକି ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଆମକୁ ସତର୍କ କରାଇବ, ସେତିକି ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା। ଧନ୍ୟବାଦ।